ଆପଣମାନଙ୍କୁ ୱେଲକମ୍ କରୁଛି ମାନସିକା ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି। ତ ଆପଣମାନେ ଜାଣିଥିବେ ଏବେ ତ ସମସ୍ତଙ୍କର ପସନ୍ଦ ବେଶୀ ଫେଭରାଇଟ୍ ହେଇଯାଇଛି କି ବିରିୟାନୀ। ତ ଚାଲନ୍ତୁ ମୁଁ ଆଜି ଆପଣଙ୍କ ସହିତ ସେଇ ଭେଜ୍ ଦମ୍ ବିରିୟାନୀ ରେସିପିଟି ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ ଦେଖିବା ଏବେ କେମିତି କ'ଣ ହେଉଛି, ଆଉ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଫାଷ୍ଟ ଆମେ କିଛି ପାଣି ବସାଇ ନେବା। ସେଥିରେ କିଛି ତେଜପତ୍ର, ଡାଲଚିନି, କିଛି ଲବଙ୍ଗ, ଗୁଜୁରାତି ଆଉ କିଛି ଜାଇଫଳ ମିଶାଇ ଦେବା। ତାପରେ ସେଥିରେ କିଛି ଲୁଣ ଆଡ଼୍ କରିନେବା। ଦେଖନ୍ତୁ ଏବେ ପାଣି ଭଲ ଭାବରେ ଫୁଟି ସାରିଛି। ଏବେ ଗ୍ୟାସ୍କୁ ସିମ୍ କରିକି ସେଥିରେ କିଛି ଲେମ୍ବୁ ଚିପୁଡ଼ି ଦେବା। ଗୋଟେ ଚାମଚ ତେଲ ମଧ୍ୟ ପକାଇଦେବା। ମୁଁ 30 ମିନିଟ୍ ପୂର୍ବରୁ ବିରିୟାନୀ ରାଇସ୍କୁ ଭିଜେଇକି ରଖିଥିଲି। ଏବେ ତାକୁ ଛାଣିକି ଏଥିରେ ପକାଇ ନେବା। ଏବେ ଆମେ ହାଲକା ସେମିତି ଚଟୁ ମାରିବା। ତାପରେ ଆମେ ତାକୁ କଭର୍ କରିକି ଗ୍ୟାସ୍କୁ ସ୍ପିଡ଼ରେ ରଖି 3 ରୁ 4 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ ଏବେ ରାଇସ୍ 80% ହୋଇସାରିଛି। ତ ଏବେ ଆମେ ରାଇସ୍କୁ ଛାଣିକି ନ ଘୋଡ଼େଇକି ଏମିତି ଖୋଲା ଭାବରେ ରଖିନେବା। ତ ଏବେ ଆମେ ପନିରକୁ ବି କାଟି ନେଇଛେ। ଏବେ ସେଥିରେ କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଆଉ କିଛି ତେଲ ଦେଇକି ଭଲ ଭାବରେ ଆମେ ତାକୁ ମିକ୍ସ କରିନେବା। ଦେଖନ୍ତୁ ଏବେ ଭଲ ଭାବରେ ମିକ୍ସ ହୋଇସାରିଛି। ଏବେ ତାକୁ ଆମେ ତେଲରେ ନ ଛାଣିକି ତାୱାରେ ଏମିତି ଭାଜି ନେବା। ତେଲରେ ଛାଣିବା ଦ୍ୱାରା ପନିର ଟିକେ ହାର୍ଡ଼ ହୋଇଯାଇଥାଏ। ତ ସେଥିପାଇଁ ଆମେ ତାୱାରେ ଭାଜି ନେଲେ ପନିର ସଫ୍ଟ ହୋଇକି ଆମକୁ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଦେଖନ୍ତୁ ପନିର କେତେ ଭଲ ଭାବରେ ଭାଜି ହୋଇସାରିଛି। ତ ଏବେ ମୁଁ ଏଠି କିଛି ପରିବା କାଟି ନେଇଛି, ଯାହାକି ଫୁଲକୋବି, ଗାଜର, ବିଟ୍, କ୍ୟାପ୍ସିକମ୍, କିଛି ଗ୍ରୀନ୍ ମଟର, କିଛି ବିନ୍ସ, ଆଳୁ ଆଉ କିଛି ଝାଲର। ଦେଖନ୍ତୁ ଏବେ ପରିବାରରେ କିଛି ବିରିୟାନୀ ମସଲା, କିଛି ଗରମ ମସଲା, କିଛି ହଳଦୀ, କିଛି ଲଙ୍କାଗୁଣ୍ଡ, କିଛି ଦହି, ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଏବେ ଆମେ ତାକୁ ଗୋଳେଇ ନେବା। ସେଥିରେ ଆମେ କିଛି ଅଦା ରସୁଣ ପେଷ୍ଟ ଆଡ଼୍ କରିକି ଭଲ ଭାବରେ ମଧ୍ୟ ଗୋଳେଇ ନେବା। ତ ଏବେ ଆମେ କଡ଼େଇରେ କିଛି ତେଲ ନେଇଯାଇଛେ। ସେଥିରେ କିଛି ଗୋଟା ମସଲା, ଯାହାକି ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ 2ଟା କଞ୍ଚା ଲଙ୍କା ମଧ୍ୟ ପକାଇ ନେବା। ତ ସେଥିରେ ଆମେ ଆଗରୁ କଟା ହେଇଥିବା ପିଆଜକୁ ମଧ୍ୟ ପକାଇକି ଏମିତି ଚଲେଇ ନେବା। ତ ଏଠି ଏବେ ପିଆଜ ଭଲ ଭାବରେ ଭାଜି ହୋଇସାରିଛି। ଆଗରୁ ମ୍ୟାରିନେଟ୍ କରିକି ରଖିଥିବା ପରିବାକୁ ସେଥିରେ ଆଡ଼୍ କରିନେବା। ଭଲ ଭାବରେ ଏମିତି ଗୋଳାଇବା। ମ୍ୟାରିନେଟ୍ କରିଥିବା ପାତ୍ରରେ ଅଳ୍ପ କିଛି ପାଣି ସେଥିରେ ଆମେ ଦେଇକି ଭଲସେ ଚଲେଇବାକୁ ଆମେ 3 ରୁ 4 ମିନିଟ୍ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ ପରିବା ଆମର କେତେ ସୁନ୍ଦର ଭାବରେ କଲର୍ ଆସିଛି, ଯାହାକି ଆମେ ତାକୁ ପୁରା ସିଝିବାକୁ ନ ଦେଇ 80% ସିଝେଇବା, ଆଉ 20% ଆମେ ଦମ୍ ଦେଲା ବେଳେ ସିଝେଇ ନେବା। ଏବେ ଆମେ ଦମ୍ ବସାଇବା ପାତ୍ରରେ ଅଳ୍ପ ଟିକେ ପାଣି ଦେଇକି ସେଥିରେ ପରିବାକୁ ଗୋଟେ ଲେୟାର ଦେଇଦେବା। ତାପରେ ଆମେ ରାଇସ୍କୁ ମଧ୍ୟ ଗୋଟେ ଲେୟାର କରିକି ବି ଦେଇନେବା। ଏବେ ଆମେ ସେଥିରେ ଆଗରୁ ଭାଜି ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରିନେବା। ଦେଖନ୍ତୁ ମୁଁ କେମିତି ପିଆଜକୁ ଆଡ଼୍ କରିନେଉଛି। ତ ସେଥିରେ କିଛି ପନିର ମଧ୍ୟ ଆମେ ଆଡ଼୍ କରିନେବା, ଆଉ କିଛି ଆମର ପୋଦିନା ପତ୍ର, କିଛି ଧନିଆ ପତ୍ର, କିଛି କାଜୁ, କିଛି କିସମିସ୍ ଆଉ କିଛି କଞ୍ଚା ଲଙ୍କା ଆଉ ବଟର। ଏଥିରେ ଆମେ ବଟର ନ ଦେଇକି ଘିଅ ବି ଦେଇପାରିବା। ତ ଏବେ ସେଥିରେ ଆମେ ଗୋଟେ ଚାମଚ ବିରିୟାନୀ ମସଲା ଆଡ଼୍ କରିନେବା, ଆଉ କିଛି ଫୁଡ଼୍ କଲର୍ ମଧ୍ୟ ଆଡ଼୍ କରିନେବା। ତ ଏବେ ଦେଖନ୍ତୁ ଆମେ ଅଳ୍ପ ଟିକେ ବିରିୟାନୀ ଏସେନ୍ସ ମଧ୍ୟ ପକାଇ ନେବା, ଯାହାଫଳରେ କି ବିରିୟାନୀ ଫ୍ଲେଭରଟା ବହୁତ ଭଲ ଆସିବ। ବେଶୀ ପକାଇବେ ନାହିଁ, ନହେଲେ ପିତା ଲାଗିବ। 2 ରୁ 3 ଠୋପା ପକାଇବେ। ତାପରେ ଆମେ ସେକେଣ୍ଡ ଲେୟାର ଏବେ ବସାଇ ନେବା। ଦେଖନ୍ତୁ ସେକେଣ୍ଡ ଲେୟାର ପାଇଁ ମୁଁ କିଛି ପରିବା ନେଇଯାଇଛି। ତାପରେ କିଛି ରାଇସ୍କୁ ମଧ୍ୟ ଆଡ଼୍ କରିନେଲି। ସେଥିରେ ଅଳ୍ପ କିଛି ଟିକେ ଫୁଡ଼୍ କଲର୍ ମଧ୍ୟ ଆମେ ଆଡ଼୍ କରିନେବା। ତାପରେ ପନିରକୁ ଆଡ଼୍ କରିନେବା। ତାପରେ ଭଜା ହୋଇଥିବା ପିଆଜକୁ ମଧ୍ୟ ଆଡ଼୍ କରିନେବା। କିଛି ପୋଦିନା ପତ୍ର ଆଡ଼୍ କରିବା। ତାପରେ କିଛି ଧନିଆ ପତ୍ର, କିଛି କାଜୁ ଆଉ କିଛି କିସମିସ୍ ଆଉ କିଛି ବଟର ଆଡ଼୍ କରିବା। ତାପରେ 2ଟା କଞ୍ଚା ଲଙ୍କା ମଧ୍ୟ ଆମେ ଆଡ଼୍ କରିନେବା। ସେଥିରେ ଗୋଟେ ଚାମଚ ଆମେ ବିରିୟାନୀ ମସଲାକୁ ମଧ୍ୟ ଆଡ଼୍ କରିଦେବା, ଆଉ ଗୋଟେ ଠୋପା ବିରିୟାନୀ ଏସେନ୍ସ ପକାଇବା, ବେଶୀ ପକାଇବାନି, ଯାହାକି ବେଶୀ ପକାଇଲେ ପିତା ଲାଗିବ। ତ ଏଥିରେ ମୁଁ ଏବେ
ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଲି। ତ ଦେଖନ୍ତୁ ଏବେ ଆମେ ବାକି ଥିବା ପରିବାକୁ ମଧ୍ୟ ଆଡ଼୍ କରିନେବା। ଏଇଟା ଆମର ହେଉଛି ଥାର୍ଡ଼ ଲେୟାର, ତ ସେଥିପାଇଁ ମୁଁ ସବୁତକ ପରିବା ଏଥିରେ ଦେଇଦେଲି। ଦେଖନ୍ତୁ ପରିବାକୁ ଏବେ ମୁଁ ଭଲ ଭାବରେ ଦେଇସାରିଲି। ତାପରେ ଆମେ ବାକି ଥିବା ରାଇସ୍କୁ ମଧ୍ୟ ଏମିତି ଭଲ ଭାବରେ ଆଡ଼୍ କରିନେବା। ତ ଆମେ ଏବେ ଏଥିରେ ସବୁତିକ ରାଇସ୍କୁ ଆଡ଼୍ କରିନେଲେ। ତାପରେ କିଛି ଆମେ ସେଥିରେ ଫୁଡ଼୍ କଲର୍କୁ ମଧ୍ୟ ଆଡ଼୍ କରିଦେଲେ। ଦେଖନ୍ତୁ ଏବେ ମୁଁ ଫୁଡ଼୍ କଲର୍ ଆଡ଼୍ କରିସାରିଛି। ତ ବାକି ଥିବା ଭଜା ପିଆଜକୁ ମଧ୍ୟ ଆଡ଼୍ କରିଦେଲେ। ଆଉ କିଛି ପନିର ମସଲା, ଆଉ କିଛି ପୁଦିନା ପତ୍ର, ଆଉ କିଛି ଧନିଆ ପତ୍ର, ତ କିଛି ବିରିୟାନୀ ମସଲା ସେଥିରେ ଆମେ ତ ଦେଖନ୍ତୁ ଏବେ ଆମେ ଅଟାକୁ ଚକଟିକି ଏମିତି ଚାରିପଟରେ ରଖି ତାପରେ ଆମେ ଗ୍ୟାସ୍ ଉପରେ ଗୋଟେ ତାୱାକୁ ଗରମ କରି ସେଥିରେ ହାଇ ସ୍ପିଡ଼ରେ 2 ମିନିଟ୍ ଓ ଲୋରେ 20ରୁ 25 ମିନିଟ୍ ବସେଇକି ଛାଡ଼ିଦେବା। ତ ଦେଖନ୍ତୁ ଏବେ ଆମର ବିରିୟାନୀ ରେଡ଼ି ହୋଇସାରିଛି। କେତେ ଭଲ କଲର୍ ମଧ୍ୟ ଆସିସାରିଛି। ତ ଦେଖନ୍ତୁ ବିରିୟାନୀ ଆମର କେମିତି ଦେଖନ୍ତୁ ପୁରା ଗୋଟା ଗୋଟା ହୋଇଛି। ଚାପି ନେଇ ସାରିଛି। ଦେଖନ୍ତୁ କେତେ ଭଲ ଭାବରେ ହେଇଯାଇଛି ଆମର ବିରିୟାନୀ। तो फ्रेंड्स एबे तो आपण मैंने देखले बिरियानी केते सहजरे होईगला। तो आपनको जदि मो भिडियोटी भल लगी ताहले निहाती लाइक शेयर सब्सक्राइब करने को जमा भी भूलिबेनी। रहूची जय जगन्नाथ।